ଓମ୍ ସାଇରାମ। ନମସ୍କାର, ମୁଁ ଅନୁସୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓ ମାଧ୍ୟମକୁ। ଉତ୍ତର ଆକାଶରେ ଏକ ଉଜ୍ଜଳ ତାରା ଦେଖିଥିବେ। ତାର ନାଁ ହେଉଛି କ'ଣ ନା ଧ୍ରୁବ ତାରା। ଧ୍ରୁବ ତାରା, ଏହାର ନାମ ଧ୍ରୁବ ତାରା କ'ଣ ପାଇଁ? ଧ୍ରୁବଙ୍କ ନାଁ ଅନୁସାରେ ହୋଇଥିବାରୁ ଏହାର ନାମ ଧ୍ରୁବ ତାରା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଧ୍ରୁବ ତାରା, ଧ୍ରୁବ ପୁଣି କିଏ? ତେବେ ଚାଲନ୍ତୁ ଆଜି ଜାଣିବା ଧ୍ରୁବଙ୍କ ବିଷୟରେ। ଉତ୍ତାନପାଦ ନାମରେ ଜଣେ ରାଜା ଥିଲେ। ତାଙ୍କର ଦୁଇଟି ରାଣୀ ଥିଲେ। ସେ ହେଉଛନ୍ତି ସୁରୁଚି ଆଉ ସୁନୀତି। ସୁରୁଚିଙ୍କର ଗୋଟିଏ ପୁତ୍ର ଥିଲେ ଉତ୍ତମ ଏବଂ ସୁନୀତିଙ୍କର ଗୋଟିଏ ପୁତ୍ର ଥିଲେ ଧ୍ରୁବ। ସୁରୁଚି ତାଙ୍କର ବଡ଼ ରାଣୀ ଥିଲେ, ପାଟରାଣୀ। ସେ ବହୁତ ତାଙ୍କୁ ଭଲ ପାଉଥିଲେ ଏବଂ ଉତ୍ତମକୁ ମଧ୍ୟ ବହୁତ ଭଲ ପାଉଥିଲେ। ସେ ସୁନୀତିଙ୍କୁ ଭଲ ପାଉନଥିଲେ କି ଧ୍ରୁବଙ୍କୁ ମଧ୍ୟ ରାଜା ଭଲ ପାଉନଥିଲେ। କିନ୍ତୁ ସୁନୀତିଙ୍କ ମନରେ ତାଙ୍କର ଟିକେ ବି ଦୁଃଖ ନଥିଲା ଯେ ସେ କ'ଣ ପାଇଁ ଆମକୁ ଭଲ ପାଉନାହାନ୍ତି। ଦିନକର ଘଟଣା, ସୁରୁଚି ଓ ରାଜା ବସିଥିଲେ। ତାଙ୍କ କୋଳରେ ଉତ୍ତମ ବସିଥିଲା। ସୁନୀତିଙ୍କ ପୁତ୍ର ଧ୍ରୁବ ଯେତେବେଳେ ସେଠାକୁ ଆସିଲେ ଓ ଦେଖିଲେ ଉତ୍ତମ ବସିଛନ୍ତି, ତେଣୁ ସେ ମଧ୍ୟ ହାତ ବଢ଼ାଇ ରାଜାଙ୍କ କୋଳରେ ବସିବା ପାଇଁ ଚେଷ୍ଟା କଲେ। କିନ୍ତୁ ସୁରୁଚି ତାଙ୍କୁ କ'ଣ କଲେ ନା ପାଟି କଲେ ଓ ସେଠାରୁ ଯିବା ପାଇଁ କହିଲେ। ରାଜା ମଧ୍ୟ ତାଙ୍କୁ କିଛି କହିପାରିଲେ ନାହିଁ, ଯେହେତୁ ସେ ପାଟରାଣୀ ଥିଲେ। ଧ୍ରୁବ ଆସି ମାଙ୍କ ପାଖରେ କାନ୍ଦିଲେ ଏବଂ କହିଲେ, "ଏମିତି କେତେ ଦିନ ଚାଲିବ ମା?" ତାଙ୍କ ମନକୁ ବୁଝେଇବା ପାଇଁ ସୁନୀତି କ'ଣ କଲେ ନା ତାଙ୍କୁ ବୁଝାଇଲେ ଏବଂ କହିଲେ, "ତୁ ସବୁବେଳେ ହରିଙ୍କୁ ଡାକ, ସେ ହିଁ ତୋର ସବୁ ଦୁଃଖ ଦୂର କରିବେ।" ଧ୍ରୁବ ପୁଣି ପଚାରିଲେ, "ମା, ହରି କେଉଁଠି ମିଳିବେ? ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି।" ମା ଡରିଗଲେ, କାରଣ ଧ୍ରୁବ 5 ବର୍ଷର ଥିଲେ, କିନ୍ତୁ ସେ ବହୁତ ଜିଦଖୋର ଥିଲେ। ସେ ଜିଦ୍ଦି କଲେ ମୁଁ ହରିଙ୍କ ସହ ଦେଖା କରିବା ପାଇଁ। ମା ତାଙ୍କୁ ଡରେଇବା ପାଇଁ କ'ଣ କହିଲେ ନା ହରି ବଣରେ ମିଳିବେ ଆଉ ବଣରେ ବାଘ ଭାଲୁ ରହିବେ। ସେ ତିଳେ ମାତ୍ର ନ ଡରି କହିଲେ, "ମୁଁ ହରିଙ୍କୁ ଯିବି ଭେଟିବା ପାଇଁ।" ଓ ସେ ବାହାରି ପଡ଼ିଲେ। ସେ ଧୀରେ ଧୀରେ ଯାଇ ବଣରେ ପହଞ୍ଚିଲେ ଏବଂ ହରିଙ୍କୁ ଖୋଜି ବୁଲିଲେ। ଆଡ଼ ଉବାଡ଼ ସବୁବେଳେ ଖୋଜିଲେ। ଖୋଜି ଖୋଜି ସେ ବାଘ ଭାଲୁଙ୍କୁ ଅତିକ୍ରମ କରି ହରିଙ୍କୁ ଖୋଜି ବୁଲୁଥିଲେ। ଶେଷରେ ସେ ଖୋଜି ଖୋଜି ଥକି ପଡ଼ିଲେ ଏବଂ ଗୋଟେ ଗଛ ମୂଳେ ସେ ଆଶ୍ରୟ ନେଲେ। ଆଶ୍ରୟ ନେଉ ନେଉ ତାଙ୍କୁ ନିଦ ଲାଗିଲା। ସେ ଶୋଇପଡ଼ିଲେ। ନିଦ ଖୋଲିଲା ବେଳକୁ ଦେଖିଲେ ତାଙ୍କ ଆଗରେ ମୁନି ଋଷିମାନେ ଠିଆ ହୋଇଛନ୍ତି। ଖୋଲି ମୁନି ଋଷିମାନଙ୍କୁ ଦେଖିଲେ ଏବଂ ତାଙ୍କୁ ପ୍ରଣାମ କଲେ ଏବଂ ବଣକୁ ଆସିଥିବାର କାରଣ କହିଲେ। ମୁନି ଋଷିମାନେ ଏସବୁ ଦେଖି, ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ମନରେ ଟିକେ ଖୁସି ଲାଗିଲା, କାରଣ ଏପରି ଛୋଟ ବୟସର ପିଲା ମଧ୍ୟ ମନରେ ଦୃଢ଼ତା ରଖି ଭଗବାନଙ୍କୁ ଖୋଜିବା ପାଇଁ ବଣକୁ ଚାଲି ଆସିଛି। ତେଣୁ ସେ ତପସ୍ୟା କରିବାକୁ ପାଇଁ ମନ୍ତ୍ର ଶିଖାଇ ଦେଲେ ଓ କିପରି ତପସ୍ୟା କରାଯିବ ତାଙ୍କୁ କହି ସେଠାରୁ ସେମାନେ ଚାଲିଗଲେ। ଏସବୁ ଦେଖି ଭଗବାନ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସେ ତପସ୍ୟାରେ ଲୀନ ହୋଇ ଲାଗିଲେ, ଲୀନ ହେବାକୁ ଲାଗିଲେ। ଭଗବାନ ମଧ୍ୟ ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ପରୀକ୍ଷା ନେଲେ ଏବଂ ସେ ପ୍ରଚେଷ୍ଟା କଲେ କିପରି ଭାବରେ ତାଙ୍କ ତପସ୍ୟା ଭାଙ୍ଗିବେ। ସେ ବାଘ ଭାଲୁଙ୍କ ରୂପରେ ଆସି ତାଙ୍କୁ ଡରାଇଲେ, ଭୂତପ୍ରେତଙ୍କ ରୂପରେ ଆସି ଡରାଇଲେ, କିନ୍ତୁ ତଥାପି ବି ତାଙ୍କ ତପସ୍ୟା ଭାଙ୍ଗିଲା ନାହିଁ। ଶେଷରେ ସେ କ'ଣ କଲେ ନା ତାଙ୍କ ମାଙ୍କ ରୂପରେ ଆସି କହିଲେ, "ବାବୁରେ ଚାଲ, ମୁଁ ତୋତେ ଘରେ ହରିଙ୍କ ସହ ଭେଟ କରାଇବି।" ତଥାପି ବି ସେ ଜିଦ୍ରେ ତାଙ୍କ ତପସ୍ୟାକୁ ଜାରି ରଖିଲେ। ଶେଷରେ ବିଷ୍ଣୁ ତ ଅନ୍ତର୍ଯାମୀ, ଶେଷରେ ବିଷ୍ଣୁ ଆସି ଧରାପୃଷ୍ଠରେ, ବିଷ୍ଣୁ ତ ଅନ୍ତର୍ଯାମୀ, ଶେଷରେ ବିଷ୍ଣୁ ଆସି ଧରାପୃଷ୍ଠରେ ଅବତରଣ କଲେ ଓ ତାଙ୍କୁ କହିଲେ, "ମୁଁ ତ ତପସ୍ୟାରେ ଖୁସି ହୋଇ ତୋତେ ତ ବର ଦେଉଛି।" ତାପରେ ଯାଇକି ସେ କ'ଣ କଲେ ନା ଧ୍ରୁବ ଆଖି ଖୋଲିଲେ ଏବଂ ପ୍ରଣାମ କଲେ ଏବଂ ତାଙ୍କ ଦୁଃଖ ବିଷୟରେ କହିଲେ। ସେ ତାଙ୍କୁ ଆଶୀର୍ବାଦ କରି ବିଷ୍ଣୁ ସ୍ୱର୍ଗବାସୀ ହେଲେ। କିଛି ବର୍ଷ ପରେ ସେଇଆ ହିଁ ହେଲା। ଧ୍ରୁବ ହିଁ ରାଜା ହେଲେ ଏବଂ ତାଙ୍କ ସବୁ ଦୁଃଖ ଚାଲିଗଲା। କାହାଣୀଟି କହିବାର ତାତ୍ପର୍ଯ୍ୟ ଏହି କି ଯେ ଧ୍ରୁବଙ୍କୁ ଜାଣିଲେ ଏବଂ ଧ୍ରୁବଙ୍କ କାହାଣୀ ବିଷୟରେ ଜାଣିଲେ। ତେବେ ଆମେ ଧ୍ରୁବଙ୍କ ଠାରୁ କ'ଣ ଶିଖିଲେ ନା କଠୋର ସାଧନା ଓ ତପସ୍ୟା ବଳରେ ସବୁକିଛି ହାସଲ କରାଯାଇପାରିବ। ତାଙ୍କ ପାଖରେ ବହୁତ କିଛି କାରଣ ଥିଲା ସେ ଘରକୁ ଫେରିଯିବା ପାଇଁ, କିନ୍ତୁ ସେ ନିଜର ତପସ୍ୟାରେ ଦୃଢ଼ ରହିଲେ। ଶେଷରେ ଭଗବାନଙ୍କୁ ଦର୍ଶନ କରି ସଫଳ ହେଲେ। ଠିକ୍ ସେହିପରି ଯଦି ଗୋଟେ କାର୍ଯ୍ୟ କରୁଛେ, ସେଥିରେ ବିଫଳ ହେଉଛେ, ତେବେ ଆମେ କ'ଣ କରୁଛେ? ନାଇଁ, ଏ କାର୍ଯ୍ୟଟିକୁ ଆମେ କରିବା ନାହିଁ। ସେଥିଲାଗି ଆମେ ଏଥିରୁ କ'ଣ ଶିଖିଲେ ନା କଠୋର ସାଧନା, ପରିଶ୍ରମ, ଧୈର୍ଯ୍ୟର ସହକାରେ କାର୍ଯ୍ୟ କଲେ ଆମେ ସବୁକିଛି ହାସଲ କରିବା। ଯେତେବେଳେ ଆମକୁ ଲାଗିବ ଯେ ଆମେ ଏ କିଛି କରିପାରିବା ନାହିଁ, ସେତେବେଳେ ଟିକେ ଧୈର୍ଯ୍ୟ ଧରିଲେ ସବୁକିଛି ହାସଲ ହୁଏ ବା ସଫଳ ମିଳେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ।